जय जगन्नाथ सांग माने आज मु आपण मानक पई बहुत बढ़िया रेसिपी नेकी आसीची। शीत दिन रे समस्तंकु ठंडा होई थाए। छोट पिलांकु आउ मध्य वयस्क लोकंकु सब बेले अधिक ठंडा होई थाए। टिके टिके ठंडा धरिले सब बेले एलोपैथी मेडिसिन न खाई एई भली भाबरे काढ़ा करंतु आउ छोट पिला मानंकु दियंतु। पिला मानंकु ठंडा धरिले आमे सब बेले संगे संगे एलोपैथी मेडिसिन देई देउछु। ଏହା ଦ୍ୱାରା ଛୋଟ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ବିନା ମେଡିସିନରେ ସେମାନଙ୍କର ଥଣ୍ଡା ଭଲ ହୁଏ ନାହିଁ। ସାଙ୍ଗମାନେ ଯେତେବେଳେ ମୋ ପିଲାମାନଙ୍କୁ ଥଣ୍ଡା ଧରେ ମୁଁ ସବୁବେଳେ ଚେଷ୍ଟା କରେ ଆୟୁର୍ବେଦିକ ଉପାୟରେ ହିଁ ସେମାନଙ୍କର ଥଣ୍ଡା ଭଲ କରିବାକୁ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗ୍ୟାସକୁ ଅନ୍ କରି ଗୋଟେ ପ୍ୟାନ୍ ନେବେ। ଆଉ ପ୍ୟାନ୍ରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ଏହା ପରେ ମୁଁ ଏଠି 2ଟି ଗୋଲମରିଚ ନେଇଛି। ଗୋଲମରିଚକୁ ଟିକେ ଛେଚି ଦେଉଛି। ମନେ ରଖିବେ ଗୋଟେ ଗ୍ଲାସ୍ ପାଣିରେ 2ଟି ଗୋଲମରିଚ ହିଁ ନେବେ। ଦେଖନ୍ତୁ ଏହାକୁ ମୁଁ ଅଳ୍ପ ଛେଚିଛି। ଏବେ ମୁଁ 2 ଖଣ୍ଡ ଅଦାକୁ ଏଇଭଳି ଛୋଟ ଛୋଟ କାଟି ଦେଇଛି। ଏହାକୁ ମଧ୍ୟ ଛେଚି ନେଇଛି। ଏବେ ଦେଖନ୍ତୁ ପାଣି ପୁରା ଫୁଟି ଯାଇଛି। ଅଦା ଛେଚା ଦେଖନ୍ତୁ ଗୋଟେ ଚାମଚ ନେଇଛି। ଏହା ପରେ ଛେଚା ଯାଇଥିବା ଗୋଲମରିଚ ପକାଉଛି। ମନେ ରଖିବେ ପାଣିକୁ ବହୁତ ଭଲ ଭାବରେ ହିଁ ଫୁଟାଇବେ। ଏହା ପରେ ମୁଁ 2ଟି ଲବଙ୍ଗ ନେଇଛି। ଏବେ ଗୋଟେ ଚାମଚ ପାନମହୁରି ପକାଉଛି। ଏହା ପରେ ଗୋଟେ ତେଜପତ୍ର ପକାଉଛି। ଏବେ ଲୁଣ ନବା। ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ସବୁ ଜିନିଷ ପକାଇ ସାରିଲା ପରେ ଭଲ ଭାବରେ ଫୁଟିବା ପାଇଁ ଦେବେ। ମନେ ରଖିବେ ପାଣିକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟାଇବେ। ଯେତେ ଅଧିକ ଫୁଟାଇବେ ସେତେ କାଢ଼ା ଅଧିକ ଭଲ ହେବ। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ପାଣି ଟିକେ ଥଣ୍ଡା ହେଲା ପରେ ସେଥିରେ ଆପଣମାନେ ଗୁଡ଼ ପକାଇବେ। ମନେ ରଖିବେ କାଢ଼ାରେ ଜମା ବି ଚିନି ପକାଇବେନି। ଯେତେବେଳେ ଆପଣଙ୍କର କାଶ ହେଉଥିବ ଏହାକୁ ଦିନରେ 2ରୁ 3 ଥର ପିଇବେ। ସାଙ୍ଗମାନେ ଆଉ ଗୋଟେ କଥା ମନେ ରଖିବେ ଏହାକୁ 8ରୁ 10 ଘଣ୍ଟା ମଧ୍ୟରେ ପିଇବାକୁ ଚେଷ୍ଟା କରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କାଢ଼ା ଘରେ ତିଆରି କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କର ଥଣ୍ଡା କମିଲା କି ନାହିଁ।